ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟିଭିରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ସକାଳୁ ସକାଳୁ ଆସିଲା ସବୁଠାରୁ ବଡ଼ ଖୁସି ଖବର, ସରକାରୀ କର୍ମଚାରୀମାନଙ୍କର ମହଙ୍ଗା ଭତ୍ତା ବଢ଼ିବାକୁ ନେଇ ଖବରକାଗଜରେ ଆସିଛି। କେବେ ସୁଦ୍ଧା ଘୋଷଣା ହେବ ତାକୁ ଆଲୋଚନା କରିବା। ତା ସହିତ ଲେବୁଲ VA ଟିଚର୍ସ ଆସୋସିଏସନ୍ ତରଫରୁ ମଧ୍ୟ ଗୋଟିଏ ନୋଟିଫିକେସନ୍ ଆସିଛି, ତାକୁ ଦେଖିବା। ତା ସହିତ ଆପଣଙ୍କର ଓଡ଼ିଶା ସରକାରୀ ଚୁକ୍ତିଭିତ୍ତିକ କର୍ମଚାରୀ ମହାସଂଘର ଦାବି, ପେନ୍ସନ୍ କାହାର ଦୟା ନୁହେଁ ବୋଲି ଆପଣଙ୍କର କୋର୍ଟର ଆଦେଶ ଆସିଛି। ଏହିସବୁ ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଉପରେ ଆଜି ଏ ଭିଡ଼ିଓରେ ଡିଟେଲ୍ସ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖିସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥୀମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଓଲ୍ଡ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନ କରି ଚାଲନ୍ତୁ, ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ତାକୁ ଜାଣିନେବା। ତ ଦେଖନ୍ତୁ, ଲେବୁଲ VA ଟିଚର୍ସ ଆସୋସିଏସନ୍ ତରଫରୁ ଗତକାଲି ଗୋଟିଏ ଲେଟର୍ ନମ୍ବର ଇସ୍ୟୁ କରାଯାଇଛି, ଯେଉଁଟାକି 3/2024 ରହିଛି। ଓଡ଼ିଶାର ସମସ୍ତ ଲେବୁଲ VA ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଆହ୍ୱାନ ରହିଛି। ଆବାହକ ମଣ୍ଡଳୀ କେଉଁମାନେ ଅଛନ୍ତି ଜାଣିପାରୁଥିବେ, ପ୍ରଦୀପ କୁମାର ସେନଗୁପ୍ତା ନୟାଗଡ଼, ଅଜିତ ମହାରଣା ଭଦ୍ରକ, ପ୍ରଦୀପ୍ତ କୁମାର ବେହେରା ପୁରୀ, କଟକ ଭଦ୍ରକ, ବାଲେଶ୍ୱର ଆଶିଷ କୁମାର ନାୟକ, ସୋନପୁର, କେନ୍ଦୁଝର, ରାୟଗଡ଼ା, ଗଜପତି, ବଲାଙ୍ଗୀର, କଟକ, ସବୁ ଡିଷ୍ଟ୍ରିକ୍ଟରୁ ଆପଣଙ୍କର ଯେଉଁ ଆବାହକ ମଣ୍ଡଳୀ ଅର୍ଥାତ୍ ସମସ୍ତଙ୍କୁ ଚୟନ କରାଯାଇଛି। ସେ ଅନୁଯାୟୀ ବନ୍ଧୁଗଣ, ଲେବୁଲ VA ଶିକ୍ଷକ ସଂଗଠନ ତରଫରୁ ଓଡ଼ିଶାର ସମସ୍ତ ଶିକ୍ଷକ ସଂଘ ଯଥା ପିଷ୍ଟା, AUPTF, ଅପ୍ଟା, AOPTA, ଅଜଟା, OETA, ଅଲଷ୍ଟା, UPTF, WOPTF ମିଳିତ ମଞ୍ଚମାନଙ୍କୁ ଅନୁରୋଧ କରୁଛି କି ଏହି ସଂଘରେ ଥିବା ଲେବୁଲ VA ଶିକ୍ଷକ ନିଜ ନିଜର ସଂଘ ପରିତ୍ୟାଗ ନକରି ମିଳିମିଶି ଆମ ସହ ଆସନ୍ତୁ। ସରକାରଙ୍କୁ ଏକାଠି ହୋଇ ଗୋଟିଏ ଦାବି, କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ ନିମନ୍ତେ ଅନୁରୋଧ କରିବା। ନିଶ୍ଚିତ ଭାବେ ଏ ସ୍ୱାଗତଯୋଗ୍ୟ ପଦକ୍ଷେପ। ସମସ୍ତେ ମିଳି ଏକାଠି ହୋଇ ଯେଉଁ ଲେବୁଲ VA ଶିକ୍ଷକଙ୍କୁ ଯେଉଁ ଅବହେଳା କରାଯାଇଛି, ତାଙ୍କର ଯେଉଁ ନାଯ୍ୟ ଦାବି ରହିଛି ତାକୁ କେମିତି ପୂରଣ କରାଯିବ ସେ ନେଇ ଆଲୋଚନା ହେବା ଦରକାର। ତା ସହିତ ପ୍ଲାନିଂ ମଧ୍ୟ ହେବାର ଆବଶ୍ୟକତା ରହିଛି। ପ୍ରଥମ ପଦକ୍ଷେପରେ ଆମେ ସବୁ ଜିଲ୍ଲାର ଅସ୍ଥାୟୀ ଆବାହକ ମଣ୍ଡଳୀ ଗଠନ କରିଛୁ। ଏହାପରେ ସବୁ ସ୍ତରରେ ନେତୃତ୍ୱ ଚୟନ କରିବା ପରେ ଲେବୁଲ VA ଟିଚର୍ସ ଆସୋସିଏସନ୍କୁ ରେଜିଷ୍ଟ୍ରେସନ୍ କରାଯିବ। ଏଣୁ ନେତୃତ୍ୱ ପାଇଁ ଲଢ଼େଇ ନକରି ଦାବି ହାସଲ ପାଇଁ ଲଢ଼େଇ କରିବାକୁ ଅନୁରୋଧ ଷ୍ଟେଟ୍ କୋର୍ କମିଟି, ଲେବୁଲ VA ଟିଚର୍ସ ଆସୋସିଏସନ୍ ଓଡ଼ିଶା। ଓଡ଼ିଶା ସରକାରୀ ଚୁକ୍ତିଭିତ୍ତିକ କର୍ମଚାରୀ ମହାସଂଘ ତରଫରୁ ମଧ୍ୟ 10/9/2022 ଗୋଟିଏ ଲେଟର୍ ଇସ୍ୟୁ କରାଯାଇଛି। ମାନନୀୟ ଶ୍ରୀଯୁକ୍ତ ସମ୍ପାଦକ, ବାର୍ତ୍ତା ସମ୍ପାଦକ, ସାମ୍ବାଦିକ, ପ୍ରତିନିଧି ଛପା ଓ ବୈଦ୍ୟୁତିକ ଗଣମାଧ୍ୟମ ଭୁବନେଶ୍ୱର। ବିଷୟ ରହିଛି ଓଡ଼ିଶା ସରକାରୀ ଚୁକ୍ତିଭିତ୍ତିକ ଯେଉଁ ଆପଣଙ୍କର 2022 ମସିହାର ରାଲିକୁ ପାଇଁ ଯେମିତି ଆପଣଙ୍କର ନିମନ୍ତ୍ରଣ କରାଯାଇଥିଲା, ଏହିଭଳି ଆପଣଙ୍କର ଯେଉଁ ପ୍ରାଥମିକ ଶିକ୍ଷକ ଲେବୁଲ VA ଟିଚର୍ସ ଆସୋସିଏସନ୍ ଯିଏ ରହିଛନ୍ତି, ସିଏ ମଧ୍ୟ ଆପଣଙ୍କର ନ୍ୟୁଜ୍ ମିଡ଼ିଆକୁ ଦେବାର ଆବଶ୍ୟକତା ରହିଛି। ପେନ୍ସନ୍ କାହାର ଦୟା ନୁହେଁ, ପେନ୍ସନ୍ କାହାର ଦୟା ନୁହେଁ, ଜଣେ ଅବସରପ୍ରାପ୍ତ କର୍ମଚାରୀଙ୍କର ପରିବାର ପାଇଁ ପେନ୍ସନ୍ ଏକ ସାମାଜିକ ସୁରକ୍ଷା ଭଳି କାର୍ଯ୍ୟ କରେ ଏବଂ ଏହା ତାଙ୍କ ପରିବାର ପାଇଁ ଆର୍ଥିକ ମେରୁଦଣ୍ଡ ଭଳି କାମ କରେ ବୋଲି ପେନ୍ସନ୍ ସମ୍ପର୍କିତ ଏକ ମାମଲାର ରାୟ ପ୍ରକାଶ କରି ଓଡ଼ିଶା ହାଇକୋର୍ଟ ମତବ୍ୟକ୍ତ କରିବା ସହ କେନ୍ଦ୍ର ସରକାରଙ୍କ ପିଟିସନ୍କୁ ରଦ୍ଦ କରିଛନ୍ତି। ଆବେଦନକାରୀଙ୍କ ଠାରୁ ଆଦାୟ ହୋଇଥିବା ଅର୍ଥ 15 ଦିନ ମଧ୍ୟରେ ଫେରସ୍ତ କରିବାକୁ ବିଚାରପତି ଜଷ୍ଟିସ୍ ସଙ୍ଗମ କୁମାର ସାହୁ ଏବଂ ଜଷ୍ଟିସ୍ ଚିତ୍ତରଞ୍ଜନ ଦାସଙ୍କୁ ନେଇ ଗଠିତ ଖଣ୍ଡପୀଠ ନିର୍ଦ୍ଦେଶ ଦେଇଛନ୍ତି। ମାମଲାରୁ ଜଣାଯାଇଛି ଯେ ଆବେଦନକାରିଣୀ ଅନୁସୂୟା ଦାସଙ୍କ ସ୍ୱାମୀ ରମାକାନ୍ତ ମିଶ୍ର ରାୟଗଡ଼ା ପୋଷ୍ଟାଲ ଡିଭିଜନରେ ଅଧୀକ୍ଷକ ଭାବେ କାର୍ଯ୍ୟ କରୁଥିବା ବେଳେ ସବ୍ ପୋଷ୍ଟମାଷ୍ଟର ଆଦିତ୍ୟ କୁମାର ମାଝୀଙ୍କୁ ଭବାନୀପାଟଣା ସବ୍ ପୋଷ୍ଟ ଅଫିସ୍କୁ ଡେପୁଟେସନରେ ବଦଳି କରିଥିଲେ। ଆଦିତ୍ୟ ମାଝୀ ସେଠାରେ ଥିବାବେଳେ 25 ଲକ୍ଷ ଟଙ୍କାର ଜାଲିଆତି କରିଥିବା ନେଇ ଅଭିଯୋଗ ହୋଇଥିଲା। ଏଥିପାଇଁ ରମାକାନ୍ତ ମିଶ୍ରଙ୍କୁ ଦାୟୀ କରାଯାଇ ତାଙ୍କଠାରୁ 2 ଲକ୍ଷ ଟଙ୍କା ଆଦାୟ ପାଇଁ ଭୁବନେଶ୍ୱର ପୋଷ୍ଟମାଷ୍ଟର ଜେନେରାଲ ନିର୍ଦ୍ଦେଶ ଦେଇଥିଲେ। ଏହି ଆଦେଶକୁ ଚ୍ୟାଲେଞ୍ଜ କରି ରମାକାନ୍ତ କୋର୍ଟଙ୍କ ନିର୍ଦ୍ଦେଶ ଦ୍ୱାରସ୍ଥ ହୋଇଥିଲେ। କୋର୍ଟ ଶୁଣାଣି କରି ତାଙ୍କଠାରୁ ଆଦାୟ କରାଯାଇଥିବା ଅର୍ଥକୁ 30 ଦିନ ମଧ୍ୟରେ ଫେରସ୍ତ ପାଇଁ ନିର୍ଦ୍ଦେଶ ଦେଇଥିଲେ, କିନ୍ତୁ କେନ୍ଦ୍ର ସରକାର ଏହି ଆଦେଶ ବିରୋଧରେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଏହି ସମୟ ମଧ୍ୟରେ ରମାକାନ୍ତଙ୍କର ଦେହାନ୍ତ ହୋଇଯାଇଥିଲା। ତାଙ୍କ ସ୍ଥାନରେ ତାଙ୍କ ପତ୍ନୀ ଅନୁସୟା ମାମଲାର ପକ୍ଷ ହୋଇଥିଲେ। ମାମଲାର ଶୁଣାଣି
ଅବସରରେ ରମାକାନ୍ତ ମିଶ୍ର ଠାରୁ 2 ଲକ୍ଷ ଟଙ୍କା ଆଦାୟ କରାଯାଇଥିବା ବେଳେ ସେହି ଆଧାରରେ ତାଙ୍କ ପତ୍ନୀ ପାଇବାକୁ ଥିବା ପେନ୍ସନ୍ରେ ମଧ୍ୟ କଟିଯାଇଥିବା ହାଇକୋର୍ଟ ଜାଣିବାକୁ ପାଇଥିଲେ। ହାଇକୋର୍ଟ ଶୁଣାଣି ଅବସରରେ କହିଛନ୍ତି ଯେ ଜାଲିଆତି ଘଟଣାରେ ଆବେଦନକାରୀଙ୍କ ସ୍ୱାମୀଙ୍କର ସିଧାସଳଖ କୌଣସି ପ୍ରକାର ସମ୍ପୃକ୍ତି ନାହିଁ। ଦ୍ୱିତୀୟରେ ପୋଷ୍ଟମାଷ୍ଟର ଜେନେରାଲ ରମାକାନ୍ତ ମିଶ୍ରଙ୍କ ପକ୍ଷ ରଖିବାର ସୁଯୋଗ ନଦେଇ ତାଙ୍କଠାରୁ 2 ଲକ୍ଷ ଟଙ୍କା ଆଦାୟ ପାଇଁ ନିର୍ଦ୍ଦେଶ ଦେଇଥିଲେ। ଅପରପକ୍ଷେ ଆବେଦନକାରୀଙ୍କ ଦେହାନ୍ତ ପରେ ତାଙ୍କ ପତ୍ନୀ ପେନ୍ସନ୍ କମ୍ ପାଇବାର କୌଣସି କାରଣ ନାହିଁ ବୋଲି ହାଇକୋର୍ଟ ମତ ଦେବା ସହ ସମସ୍ତ ଅର୍ଥ 15 ଦିନରେ ଫେରସ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଓଏସ୍ଏସ୍ସି କାର୍ଯ୍ୟାଳୟ ଘେରିଲେ ନିଯୁକ୍ତି ଆଶାୟୀ, ଟଙ୍କା ନିଅ ଚାକିରି ଦିଅ ଧନୀରେ କମ୍ପିଲା। ମିଳିତ ଚୟନ ପରୀକ୍ଷା 2ରେ ଅନିୟମିତତା ଅଭିଯୋଗ, ଅଫଲାଇନ୍ ପରୀକ୍ଷା କରିବା, ପରୀକ୍ଷା ଫଳର ପୁନଃ ଯାଞ୍ଚ ଦାବି କରାଯାଇଛି। ଓଡ଼ିଶା ଅଧସ୍ତନ କର୍ମଚାରୀ ଚୟନ ଆୟୋଗ ଦ୍ୱାରା ପରିଚାଳିତ ମିଳିତ ଚୟନ ପରୀକ୍ଷା ଯେଉଁଟାକି CRE 2ରେ ଅନିୟମିତତା ହୋଇଥିବା ପରୀକ୍ଷାର୍ଥୀମାନେ ଅଭିଯୋଗ କରିଛନ୍ତି। ପରୀକ୍ଷାର୍ଥୀଙ୍କ ଅଭିଯୋଗ ହେଲା, ଗତ ବର୍ଷ ହୋଇଥିବା ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ PO ପରୀକ୍ଷାରେ ଅତି ଖରାପ ଫଳ ପ୍ରଦର୍ଶନ କରିଥିବା ପ୍ରାର୍ଥୀମାନେ ଫରେଷ୍ଟର, ଫରେଷ୍ଟ ଗାର୍ଡ, LI ଆଦି ଲିଖିତ ପରୀକ୍ଷାରେ 100% ସଫଳତା ହାସଲ କରିଛନ୍ତି। ଏହା କିପରି ସମ୍ଭବ ହୋଇପାରିବ ବୋଲି ପ୍ରଶ୍ନ କରିଛନ୍ତି। ଯଦି ଏହା ସମ୍ଭବ ତେବେ ସମସ୍ତ ପରୀକ୍ଷା ଫଳର ସ୍କୋରକୁ ସର୍ବସାଧାରଣରେ ପ୍ରକାଶ କରାଯାଉ ବୋଲି ସେମାନେ ଦାବି କରିଛନ୍ତି। CRE ପରୀକ୍ଷାରେ ସ୍ପଷ୍ଟ ଭାବେ ଅନିୟମିତତା ହୋଇଛି ବୋଲି ପରୀକ୍ଷାର୍ଥୀମାନେ ଅଭିଯୋଗ କରି Unit 1 ସ୍ଥିତ ଓଏସ୍ଏସ୍ସି କାର୍ଯ୍ୟାଳୟ ସମ୍ମୁଖରେ ମଙ୍ଗଳବାର ଧାରଣା ଦେଇଥିଲେ। ନିଶ୍ଚିତ ଭାବେ ଯଦି ବିରୋଧ ଆସୁଛି ତା'ର ଯେଉଁ ରହିଛି ଇନକ୍ୱାରି ହେବାର ଆବଶ୍ୟକତା ରହିଛି। କନିଷ୍ଠ ଶିକ୍ଷକ ନିଯୁକ୍ତିରେ ଚଞ୍ଚକତା, ଅସେପା ସମ୍ମୁଖରେ ଆଶାୟୀଙ୍କ ଧାରଣା। କନିଷ୍ଠ ଶିକ୍ଷକ ନିଯୁକ୍ତିରେ ଚଞ୍ଚକତା ଅଭିଯୋଗ କରି ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ଅସେପା କାର୍ଯ୍ୟାଳୟ ସମ୍ମୁଖରେ ମଙ୍ଗଳବାର ସ୍ୱତନ୍ତ୍ର BEd ଡିଗ୍ରୀଧାରୀମାନେ ଧାରଣା ଦେଇଛନ୍ତି। ନିଯୁକ୍ତି ପରୀକ୍ଷାରେ ଅନିୟମିତତା ଅଭିଯୋଗ କରି ଶହ ଶହ ଆଶାୟୀ କାର୍ଯ୍ୟାଳୟ ଆଗରେ ଆନ୍ଦୋଳନ କରିବା ସହ ଭିନ୍ନ ଭିନ୍ନ ନାରା ଦେଇଥିଲେ। 2024-25 ଆର୍ଥିକ ବର୍ଷର ବ୍ୟୟ ମଞ୍ଜୁରୀ ବିଲ୍ ଗୃହୀତ, ବିଦ୍ୟାଳୟ ରୂପାନ୍ତରଣର ହିସାବ ହେବ। ମୁଖ୍ୟମନ୍ତ୍ରୀ କହିଛନ୍ତି ବିଗତ 5 ବର୍ଷ ମଧ୍ୟରେ 5 ବିଦ୍ୟାଳୟ ରୂପାନ୍ତର ନାଁରେ ନାଟକ ଚାଲିଥିଲା, କିନ୍ତୁ ରୂପାନ୍ତରିତ ବିଦ୍ୟାଳୟରେ ବାସ୍ତବତା କ'ଣ ସେଠାକୁ ଯାଇ ଦେଖିଲେ ଜଣାପଡ଼ୁଛି। ସେହି ବିଦ୍ୟାଳୟଗୁଡ଼ିକର ଅସଲ ଚିତ୍ର ମୋ ପାଖକୁ ଏବେ ଆସୁଛି। ଏସବୁର ହିସାବ ନିକାଶ ହେବ ଏବଂ କାହାରିକୁ ଛଡ଼ାଯିବ ନାହିଁ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବିଧାନସଭାରେ କହିଛନ୍ତି। 2024-25 ଆର୍ଥିକ ବର୍ଷ ପାଇଁ ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ ବ୍ୟୟ ମଞ୍ଜୁରୀ ବିଧେୟକ ଆଗତ କରିଥିଲେ। ଗୃହରେ ଆଲୋଚନାର ଉତ୍ତର ରଖି ମୁଖ୍ୟମନ୍ତ୍ରୀ କହିଥିଲେ ପୂର୍ବ ସରକାର 5 ବିଦ୍ୟାଳୟ ରୂପାନ୍ତରଣ ନାଁରେ ପ୍ରାଥମିକ ଶିକ୍ଷା ବ୍ୟବସ୍ଥାକୁ ଗୁରୁତ୍ୱ ଦେଇନାହାନ୍ତି। ପ୍ରାଥମିକ ବିଦ୍ୟାଳୟ ଭିତ୍ତିଭୂମି ଭୁଶୁଡ଼ି ପଡ଼ିଛି। ଶିକ୍ଷକ ଅଭାବ ଯୋଗୁଁ ଛାତ୍ରଛାତ୍ରୀ ଗୁଣାତ୍ମକ ଶିକ୍ଷା ପାଇବାରୁ ବଞ୍ଚିତ। ଅଷ୍ଟମ ଓ ନବମ ଶ୍ରେଣୀ ବିଦ୍ୟାର୍ଥୀ ଦ୍ୱିତୀୟ ତୃତୀୟ ଶ୍ରେଣୀ ମାନସାଙ୍କ ଅର୍ଥାତ୍ ସରଳ ଗଣିତ କରିପାରୁନାହାନ୍ତି। ଉଚ୍ଚଶିକ୍ଷା ଓ ବୈଷୟିକ ଶିକ୍ଷା ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ଭାବେ ପ୍ରଭାବିତ କରିଛି ପ୍ରାଥମିକ ଶିକ୍ଷା, କାରଣ ପ୍ରାଥମିକ ବିଦ୍ୟାଳୟରେ ଛାତ୍ରଛାତ୍ରୀ ଗୁଣାତ୍ମକ ଶିକ୍ଷା ନ ପାଇବା ହେତୁ ଉଚ୍ଚଶିକ୍ଷା ଓ ବୈଷୟିକ ଶିକ୍ଷା ବ୍ୟବସ୍ଥା ଦୁର୍ବଳ ହୋଇଛି। ବର୍ତ୍ତମାନ ସରକାର ପ୍ରାଥମିକ ବିଦ୍ୟାଳୟ ଭିତ୍ତିଭୂମି ସୁଦୃଢ଼ କରିବା ସହିତ କିଛି ସପ୍ତାହ ମଧ୍ୟରେ 20,000 ଶିକ୍ଷକ ପଦ ପୂରଣ କରିବାକୁ ଯାଉଛନ୍ତି। ଚଳିତ ଆର୍ଥିକ ବର୍ଷ ଶେଷ ସୁଦ୍ଧା ପ୍ରାଥମିକ ବିଦ୍ୟାଳୟରେ ଖାଲି ପଡ଼ିଥିବା ସମସ୍ତ ଶିକ୍ଷକ ପଦ ପୂରଣ କରାଯିବ। ଛାତ୍ରଛାତ୍ରୀଙ୍କୁ ଗୁଣାତ୍ମକ ଶିକ୍ଷା ପ୍ରଦାନ କରିବା ପାଇଁ ସରକାର ଚଳିତ ବଜେଟ୍ରେ ଗୋଦାବରୀ ମିଶ୍ର ଆଦର୍ଶ ବିଦ୍ୟାଳୟ ପ୍ରତିଷ୍ଠା କରିବାକୁ ଯାଉଛନ୍ତି। ପ୍ରାଥମିକ ସ୍ତରରେ 500 ବିଦ୍ୟାଳୟ ପ୍ରତିଷ୍ଠା ହେବ। ପରବର୍ତ୍ତୀ ସମୟରେ ପ୍ରତି ପଞ୍ଚାୟତରେ ଗୋଦାବରୀ ମିଶ୍ର ଆଦର୍ଶ ବିଦ୍ୟାଳୟ ପ୍ରତିଷ୍ଠା ହେବ। ଡ୍ରପ୍ ଆଉଟ୍ ହ୍ରାସ କରିବା ପାଇଁ ମାଧ ସିଂ ଯୋଜନାରେ SC ST ଛାତ୍ରଛାତ୍ରୀଙ୍କୁ 5,000 ଟଙ୍କା ହାତ ଖର୍ଚ୍ଚ ଦିଆଯିବ। ବିଦେଶରେ PhD କରିବାକୁ SC ST OBC ଛାତ୍ରଛାତ୍ରୀଙ୍କ ପାଇଁ ବଜେଟ୍ରେ 1,170 କୋଟି ଟଙ୍କା ବ୍ୟୟ ମଞ୍ଜୁର କରାଯାଇଛି। ଆଉ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ସୁଭଦ୍ରା ଯୋଜନାର ଶେଷ ହିତାଧିକାରୀ ଯେପରି ସୁବିଧା ପାଇବେ, ଅର୍ଥାତ୍ ମୋହନ ସରକାର ଆପଣଙ୍କର ପ୍ରାଥମିକ ଶିକ୍ଷାକୁ ଗୁରୁତ୍ୱ ଦେଉଛନ୍ତି। ବଢ଼ିପାରେ ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତା, କେନ୍ଦ୍ର ସରକାରୀ କର୍ମଚାରୀ ଏବଂ ପେନ୍ସନଭୋଗୀମାନେ ମହଙ୍ଗା ଭତ୍ତା DA ବୃଦ୍ଧି ପାଇଁ ଅପେକ୍ଷା ଥିବାବେଳେ ଆସନ୍ତା 2 ସପ୍ତାହ ମଧ୍ୟରେ ଅନୁଷ୍ଠିତ ହେବାକୁ ଥିବା ବୈଠକରେ କେନ୍ଦ୍ର କ୍ୟାବିନେଟ୍ର ମହଙ୍ଗା ଭତ୍ତା ବୃଦ୍ଧି ନେଇ ଘୋଷଣା ହୋଇପାରେ। କେନ୍ଦ୍ର ସରକାର ଯେକୌଣସି ବର୍ଷରେ ଜାନୁଆରୀ ଓ ଜୁଲାଇରେ 2 ଥର ମହଙ୍ଗା ଭତ୍ତା ବୃଦ୍ଧି କରିପାରନ୍ତି। ତେବେ ଦୀପାବଳି ପୂର୍ବରୁ ସରକାରୀ କର୍ମଚାରୀଙ୍କ ପାଇଁ ଏପରି ଘୋଷଣା ନେଇ ଯୋଜନା ରହିଥିବା ବିଭିନ୍ନ ଗଣମାଧ୍ୟମରେ ଚର୍ଚ୍ଚା ଜୋର ଧରିଛି। CPI IW ଆଧାରରେ ସରକାର DA ଏବଂ DA ହାରରେ ପରିବର୍ତ୍ତନ କରିଥାନ୍ତି, ତେବେ କର୍ମଚାରୀଙ୍କ ଏହି ମହଙ୍ଗା ଭତ୍ତା ଅର୍ଥାତ୍ ଶିଳ୍ପ ଶ୍ରମିକମାନଙ୍କ ପାଇଁ ଉପଭୋକ୍ତା ମୂଲ୍ୟ ସୂଚାଙ୍କ ଆଧାରରେ ପ୍ରସ୍ତୁତ କରାଯାଉଛି। ଏହି DA ବୃଦ୍ଧି ପରେ ବହୁ ଲକ୍ଷ କର୍ମଚାରୀ ଲାଭବାନ ହେବେ ବୋଲି ଆଶା କରାଯାଉଛି। ଜାନୁଆରୀ ଜୁଲାଇ
AICPI IW तथ्य अनुजाई सरकारी कर्मचारी डीए 3% वृद्धि होगा जाऊँगी। यही बर्धित महंगा भत्ता 2024 जुलाई रु प्रजोज्य बोली बेचना करा जीवो जून पई AICPI सूचांक जो 141.4 पॉइंट को आसी जहाँ मे मस 139.9 पॉइंट को वृद्धि घटी यहाँ आधार कर महंगा भत्ता स्कोर 53.36% को आसी गत थर अर्थात जानुरी में स्कोर 50.84% थी। अत्याधुनिक सीपीआई IW तथ्य प्रकाश पर महंगा भत्ता को 3% वृद्धि करने को निष्पत्ति निपे सूचना था कि 2024 मार्च में शेष थर पर महंगा भत्ता घोषणा कराला जानुरी लागू होता केन्द्र सरकार उभय डीए और डीआर को 4% वृद्धि करसाई डीए और डीएर 50% को अधिक वृद्धि पाई यही आप आजिकार गुरुत्वपूर्ण इनफर्मेशन आजिका भिडियो शेष कर नेक्स्ट वीडियो देखा से विदाय दिंतु। नमस्कार, जय जगन्नाथ।